ଖଜୁରୀ ଗଛର କିଗୁଣା ଗାଇବି ମୂଳରୁ ପାହାଚ ପାହାଚ ଏ ଓଡ଼ିଆ ଲୋକଙ୍କର ସରକାର ନୁହେଁ ଏ ଓଡ଼ିଆଙ୍କର ସରକାର ନୁହେଁ ଓଡ଼ିଶାର ମୁଣ୍ଡ ପିଛା ଆୟ ଲକ୍ଷାଧିକ ଟଙ୍କା କିନ୍ତୁ ଓଡ଼ିଆ ଲୋକ ଆଜି ସମ୍ମାନର ଜୀବନ ବିତେଇବା ପାଇଁ ସମସ୍ୟା ଅଛି ଖଜୁରୀ ଗଛର କିଗୁଣା ଗାଇବି ମୂଳରୁ ପାହାଚ ପାହାଚ ୟାକୁ ଅନେକ କଥା କୁହାଯାଇପାରେ ବନ୍ଧୁଗଣ ଏ ସରକାର ଆଖିରେ ଅନ୍ଧ ପୋଟଳି ବାନ୍ଧିଛି ଏ ସରକାର ଧୃତରାଷ୍ଟ୍ର ଦୋଷରେ ଗ୍ରସିତ ଏ ସରକାର ଆତ୍ମପ୍ରଚାରରେ ଗ୍ରସିତ ଏ ସରକାର ଦୁର୍ଯ୍ୟୋଧନର ମାନସିକତାରେ ଗ୍ରସିତ ଭଲ ଠିକ୍ ଜାଣିବା ପରେ ବି ନିଜ ସ୍ୱାର୍ଥ ପାଇଁ ଏ ସରକାର ଲୋକ କଲ୍ୟାଣକୁ ଭୁଲିବା ପାଇଁ ପଛଉନାହାନ୍ତି ବନ୍ଧୁଗଣ ପୃଥିବୀର ଅନେକ ଅଞ୍ଚଳକୁ ଯଦି ଓଡ଼ିଶା ସାଙ୍ଗେ ତୁଳନା କରାଯାଏ ଆମ ରାଜ୍ୟରେ ଭାରତବର୍ଷର ଲୁହାପଥର କୋଇଲା ଭାରତବର୍ଷରେ ଯେତିକି କୋଇଲା ଅଛି ଓଡ଼ିଶାରେ କେବଳ 25% କୋଇଲା ଅଛି ଓଡ଼ିଶାର କୋଇଲାରେ ଦିଲ୍ଲୀରେ ବିଜୁଳି ବତୀ ଜଳେ ପଞ୍ଜାବରେ ବିଜୁଳି ବତୀ ଜଳେ ତାମିଲନାଡ଼ୁରେ ବିଜୁଳି ବତୀ ଜଳେ କିନ୍ତୁ ଓଡ଼ିଶାରେ ବିଜୁଳି ଅନ୍ୟତମ ମହଙ୍ଗା ପ୍ରଦେଶ ଏତେ ଖଣିଜ ସମ୍ପଦ ଥିବା ପରେ ବି ଓଡ଼ିଶାରେ ଦରିଦ୍ର କାହିଁକି ଏବେ ଏବେ ହିନ୍ଦୁ ଖବରକାଗଜରେ କେଉଁଝର ଜିଲ୍ଲାର ଛୋଟ ଛୋଟ ପିଲାମାନଙ୍କର ଯେଉଁ କେଉଁଝର ଜିଲ୍ଲାକୁ ନରେନ୍ଦ୍ର ମୋଦି ଡିଷ୍ଟ୍ରିକ୍ଟ ମିନେରାଲ ଡେଭଲପମେଣ୍ଟ ଫଣ୍ଡରେ ବର୍ଷକୁ ପାଖାପାଖି 1000 କୋଟି ଟଙ୍କା କେବଳ କେଉଁଝର ଜିଲ୍ଲା ପାଇଁ ଦେଉଛନ୍ତି ସେ ଜିଲ୍ଲାରେ ଆଜି ଶିଶୁ ଅପପୁଷ୍ଟିର ଶିକାର କାହିଁକି ଗର୍ଭବତୀ ମା କାହିଁକି କଷ୍ଟରେ ଅଛି ଏ କଥାକୁ ଆଜି ସମୀକ୍ଷା କରିବା ପାଇଁ ଆସି ପଡ଼ିବ ଇଏ ଧୃତରାଷ୍ଟ୍ର ଦୋଷରେ ପୀଡ଼ିତ ସରକାରକୁ ଜଗେଇବା ପାଇଁ ପଡ଼ିବ ଏ କୁମ୍ଭକର୍ଣ୍ଣକୁ ନିନ୍ଦରୁ ଭଗେଇବା ପାଇଁ ପଡ଼ିବ ବନ୍ଧୁଗଣ ପ୍ରଜାତନ୍ତ୍ରରେ ରାଜନୈତିକ ଦଳର କାମ କ'ଣ ରାଜନୈତିକ ଦଳର ଗଣତନ୍ତ୍ରରେ ବିଶ୍ୱାସ ରଖିକି ଲୋକଙ୍କ ପାଖକୁ ଯିବା ପାଖରେ ବିତର୍କ କରାଇବା ଲୋକଙ୍କୁ ଏ କଥାକୁ ବୁଝାଇବା ବନ୍ଧୁଗଣ ଲୋକଙ୍କୁ ବୁଝାଇବା ପାଇଁ ଆମ ପାଖରେ ପ୍ରଶାସନିକ କଳ ନାହିଁ ଆମ ପାଖରେ ଜନବଳ ଅଛି କାର୍ଯ୍ୟକର୍ତ୍ତା ବଳ ଅଛି ଓଡ଼ିଆଙ୍କ ଆଶୀର୍ବାଦ ଅଛି ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି ଆମକୁ ଦୃଢ଼ ପରିଶ୍ରମ କରିବା ପାଇଁ ପଡ଼ିବ ଦୃଢ଼ ପରିଶ୍ରମ କରିବା ପାଇଁ ପଡ଼ିବ 1936 ମସିହାରୁ ସ୍ୱତନ୍ତ୍ର ରାଜ୍ୟ ଭାବେ ଗଢ଼ି ଉଠିଥିବା ଓଡ଼ିଶା 2036ରେ ଠିକ୍ ଆଜିଠୁ 14 ବର୍ଷ ପରେ 100 ବର୍ଷ ପାଳୁଥିବ ପ୍ରଧାନମନ୍ତ୍ରୀ ଏବେ ଲାଲ କିଲ୍ଲାରୁ ଆହ୍ୱାନ ଦେଲେ ଅମୃତ କାଳ ଆରମ୍ଭ ହୋଇଯାଇଛି 2047ରେ ଦେଶ ସ୍ୱତନ୍ତ୍ରତାର ଶତବାର୍ଷିକ ପାଳନ କରିବ ଦେଶକୁ ବିକଶିତ କରିବା ପାଇଁ ପଡ଼ିବ ଡେଭଲପ୍ଡ ଇକୋନୋମି କରିବା ପାଇଁ ପଡ଼ିବ ବିଶ୍ୱର ଆଜି ସବୁଠୁ ବଡ଼ ଅର୍ଥନୀତି ଭିତରେ ଭାରତ ବି ଗଣା ହେଲାଣି ବନ୍ଧୁଗଣ ଭାରତ ବିକଶିତ ହୋଇପାରିବ ନାହିଁ ଯଦି ଓଡ଼ିଶା ବିକଶିତ ହୋଇପାରିବ ନାହିଁ ଯଦି ଓଡ଼ିଶା ଡେଭଲପ୍ଡ ହୋଇପାରିବନି ଯଦି ଓଡ଼ିଶାର ରୋଜଗାର ଓଡ଼ିଶାର ଶିକ୍ଷା ଓଡ଼ିଶାର ସ୍ୱାସ୍ଥ୍ୟ ଓଡ଼ିଶାର ଲୋକ କଲ୍ୟାଣ ଚରମକୁ ନ ପହଞ୍ଚୁଛି ଇଏ ତେବେ ସମ୍ଭବ ହେବ ଯେବେ 36,000 ବୁଥରେ ଭାରତୀୟ ଜନତା ପାର୍ଟି ମଜବୁତ ହେବ ଭାରତୀୟ ଜନତା ପାର୍ଟି ବୁଥରେ ମଜବୁତ ହେଲେ ଓଡ଼ିଶା ମଜବୁତ ହେବ ଓଡ଼ିଶା ମଜବୁତ ହେଲେ ଆମ ଦେଶ ମଜବୁତ ହେବ ଆମ ଦେଶ ମଜବୁତ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ସ୍ୱପ୍ନ ଦେଖିଛନ୍ତି